ତୃତୀୟ ଲହରର କାରଣ ହୋଇପାରେ ଲାମ୍ବାଡ଼ା ଓ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ୟୁକେରେ ଅଧିକ ମାତ୍ରାରେ ଚିହ୍ନଟ ହେଲେଣି ଲାମ୍ବାଡ଼ା ଭ୍ୟାରିଆଣ୍ଟ, ଭାରତକୁ ବ୍ୟାପିବା ସମ୍ଭାବନା। ସରକାରଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରୀ ମାମଲାର ପୁନରାବୃତ୍ତି, ନୟାଗଡ଼ ନାବାଳିକା ବେବି ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ତ୍ରୁଟି। ଗିରଫ ଅଭିଯୁକ୍ତ ସାବାଳକ ନୁହେଁ ନାବାଳକ ବୋଲି ସ୍କୁଲ ଲିଭିଂ ସାର୍ଟିଫିକେଟ୍ରୁ ମିଳିଲା ତଥ୍ୟ। ପୁଣି ବିବାଦ ଘେରରେ ନୟାଗଡ଼ ପୁଲିସର ତଦନ୍ତ। ଲକ୍ଷ୍ନୌ କାକୁରୀ ଅଞ୍ଚଳରୁ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ, ଅଲକାଏଦା ସହ ଲିଙ୍କ୍ ଥିବା ସନ୍ଦେହ। ବିସ୍ଫୋରକ ସାମଗ୍ରୀ ଜବତ, ଘଟଣାସ୍ଥଳରେ ଏଟିଏସ୍ ଓ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ସମ୍ବଲପୁରରେ ଧାନ ବିକ୍ରି ପ୍ରାପ୍ୟ ନ ପାଇ ବାପପୁଅଙ୍କ ମୃତ୍ୟୁ ଘଟଣା, ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା। ଯୋଗାଣ ବିଭାଗର ଅବହେଳା ପାଇଁ ଅଡୁଆରେ ରାଜ୍ୟ ସରକାର, ପୂର୍ବରୁ ଏନ୍ଏଚ୍ଓଆର୍ସି ମଧ୍ୟ କରିଥିଲେ ହସ୍ତକ୍ଷେପ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଅଣଦେଖା କରୁଥିବାର କଲେ ଅଭିଯୋଗ। ପରିଚାଳନା କମିଟିର ବୈଠକ କିମ୍ବା କୌଣସି ନିଷ୍ପତ୍ତିରେ ସାମିଲ କରୁନଥିବା ନେଇ କ୍ଷୋଭ ପ୍ରକାଶ କଲେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, କାଲି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇବେ କାଳିଆ ସାନ୍ତ। ଆଜ୍ଞାମାଳ ପାଇବା ପରେ ସିଂହଦ୍ୱାର ଅଭିମୁଖେ ତିନି ରଥ। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍, ରେକର୍ଡ 65 ଜଣଙ୍କ ଜୀବନ ନେଇଛି ଭାଇରସ। 24 ଘଣ୍ଟାରେ 2282 ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 592 ଆକ୍ରାନ୍ତ ଓ 14 ମୃତ୍ୟୁ। ଶେଷରେ ଖୋଲିଲା ହୀରାକୁଦ ଜଳଭଣ୍ଡାରର ଦୁଇଟି ଗେଟ୍, ନିଷ୍କାସିତ ହେଲା ବର୍ଷର ପ୍ରଥମ ବନ୍ୟା ଜଳ। ଜଳସ୍ତର ବୃଦ୍ଧି ପାଉଥିବାରୁ ନିଷ୍ପତ୍ତି, ତଳମୁଣ୍ଡରେ 12 ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି।